ଭିଡ଼ିଓରେ ଦେଖୁଥିବେ କେତେ ସୁନ୍ଦର ଲାଲ ଲାଲ ପୁରା ଝୋଳ ଦେଖାଯାଉଛି। ଏଇଟା ହେଲା ମଟନ୍ ତରକାରୀ। ପ୍ରଥମେ ଗୋଟେ ପ୍ରେସର୍ କୁକର୍ରେ କିଛି ତେଲ ପକାଇ ଦେଇକି ତାକୁ କିଛି ସମୟ ଗରମ ହେଲା ପରେ ସେଥିରେ ଗୋଟା ମସଲା, ଡାଲଚିନି, ଗୁଜୁରାତି ସବୁ ପ୍ରଥମେ ପକାଇବାକୁ ପଡ଼ିବ। ତାପରେ କଟା ହେଇଥିବା ପିଆଜକୁ ପକାଇବେ। ପକାଇ ସାରିଲା ପରେ ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ତାପରେ କ'ଣ କରିବେ ନା ଟିକେ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ତାକୁ କିଛି ସମୟ ପିଆଜ ଲାଲ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଅଳ୍ପ ଗ୍ରାଇଣ୍ଡ କରିଦେବେ। ପୁରା ଗ୍ରାଇଣ୍ଡ କରିବେନି, ଅଳ୍ପ ଗ୍ରାଇଣ୍ଡ କରିକି ତା ଭିତରେ ପକାଇବେ ଆଉ ଟିକେ କଷିବେ। କଷିଲା ପରେ ଆମର ଯେଉଁ ଗରମ ମାନେ ଯେଉଁ ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ ହେଲା, ହଳଦୀ ଗୁଣ୍ଡ ହେଲା, ଧନିଆ ପାଉଡ଼ର ସବୁ ପକାଇକି ଭଲ ଭାବରେ କଷିଦେବେ। କଷି ସାରିଲା ପରେ ଆଳୁକୁ ଭାଜି ଦେଇକି ରଖିଦେଇଥିବେ। ଆଳୁ ଗୋଟା ଟିକେ ବଡ଼ ସାଇଜ୍ କାଟିକି ତା ଦେହରେ ପକାଇବେ। ତାକୁ ଟିକେ କଷିଲା ପରେ ମଟନ୍ ପଡ଼ିବ। ଆଗ ନାଇଁ, ଆଗ ଆଳୁ ପକାଇବେ ନା, ଆଗ ମଟନ୍ ପକାଇବେ। ଆଗ ଆଳୁ ପକାଇଲେ ଆଳୁଟା ମେଲ୍ଟ କରିଯିବ, ତେଣୁକରି ମଟନ୍ ପକାଇବେ। ମଟନ୍ ପକାଇ ସାରିଲା ପରେ ମଟନ୍କୁ ଭଲ ଭାବରେ କଷି ସାରିଲା ପରେ ତାପରେ ଆଳୁ ପକାଇବେ। ଆଳୁ ପକାଇକି ଭଲ ଭାବରେ କଷିବେ। କଷି ସାରିଲା ପରେ ତାକୁ ଛାଡ଼ିଦେବେ। ତାପରେ ପ୍ରେସର୍ର ଢାଙ୍କୁଣୀ ଭଲ ଭାବରେ ଦେଇଦେବେ। 4-5ଟା ସିଟି ଦେଲା ପରେ ଦେଖିବେ କେମିତି ପୁରା ଲାଲ ଲାଲ ମଟନ୍, ଝୋଳ ବି ୟମି ପୁରା ହେଇଛି, ଆଉ ମସ୍ତ ଟେଷ୍ଟ ଲାଗିବ।